नमस्कार दर्शक बंधु आपण स्वागत आमर सहरा कल्चर ब्लॉग को एबे आम देखा जनवरी 1 आम सांग मान सहित केमती पिकनिक जाइए एंजॉय करूँ जनवरी मसरे किए किए पिकनिक करदेला कमेंट कहे भल लगी लाइक शेयर करेंगे सब्सक्राइब करने भूलें आसतु एतर वीडियो टी पूरा देखा देख आम एटा जांकरीगुड़ा बोलिकी गोटे स्थान पेणगम ग्राम पाखरे आम आसीचु ये सफासफी सब सारदेलु पुणी एटा देख पाते शिवंकर गोटे लिंग भी अच्छे सेपटे आम धूप दीप देकी पूजा सारी देचु हेले आमर जो बजेटा अच्छे सेपटे जो सेपण देखा जाऊँच आमर मेन ये जगह आस देखा देखु एमती पत्र गुड़ा छोड़ जावाक पड़े एमती गलापर ये पानी डेवा से जो पतर गुड़ाक अच्छी जो सामान यही जगार से कसड़ा आउ देख से आम लोक मैंने अच्छा देखु ये पूरा ब्यूटीफुल प्लेस है ये किंतु अधिक घास एमती जो आम भलरे ये कर किंतु एटा हूँ आम पिकनिक प्लेस जोटा से गैप माने पानी डिम्बरी गच तले आम पिकनिक कलु आउ देख आपण मानक जदि बहुत भल लगी आउ वीडियो रे मते कमेंट माध्यम जनइबे देखु मु पानी भीतर को देकी आसली एपटे जो ये भी लोक प्राय किसी लोक आसिक माने गाधुआ अनुसार देखु एटू जंप कर जंप कले देख मजा काछे जगटा देखु आम यही नाल पाख को आसीचु आउ भोजी परफेक्ट जगह तो आमको मिलानी ये सफा करते भल होता किंतु आम ये 5 जन अनुसार देखु आमको 5 जन अनुसार आम यही छोट जगार करूँ देखु आम केते बड़ पत्थर आउ जंगल भितर आसिकी आम माने बनभोजी करुचु जनवरी एटा 2025 मसीहा आउ देखु आम एवं आमर रोसई नना पाके जा अरे रोसई नना कौन एटा रांधि देती आमर रोसैया बिरियानी प्रस्तुत कर जहाँ जी मसला मसली पड़ जाए हो गला देखुले खाली लाल गड़ी जाऊँ केते भी खाई भी लगुच किंतु हेबे तो रोसई तेणुक आम अपेक्षा करने पड़ो आमर रोसैया चिकेन बोल कि प्रस्तुत कर माने फास्ट दही पकईले हलदी चिकेन पेस्ट अदा रसुण पेस्ट पड़ो हलदी पड़ा से अनुसार एवं प्रिपेयर चली माने चिकेन मसला तैयारी कराऊँ आम 5 जन बोले कि केजी अदे देखु राग सब पड़गला जहाँ भोक लगे घंटा चलती पेस्ट देखु जस्ट
ହେଲା ଏତିକି ପରେ ପୁଣି ଆଉ କିଛି ସମୟ ପରେ ଆଉ ଯାହା ତିଆରି ହେଉଛି ତାହା ଦେଖିବା। ଏପଟେ ଦେଖ ଏଇ ଫୁଲକୋବି କଟା ହେଇଛି, ତେଣୁକରି ଫୁଲକୋବି ପାଇଁ ବୋଲିକି ବେସନ ଆଉ ରାଗ ଗୁଣ୍ଡ ମସଲା ଯାହା ପକାଇବା କଥା ପକାଇ ଦେଉଛନ୍ତି। ଆଉ ଆମେ ଆକୁ ଚିକେନକୁ ଢାଙ୍କି ଦିଅ କିଛି ସମୟ ପାଇଁ। ଆଉ ଏବେ ପାଣି ପକାଇଗଲା ବିରିୟାନୀ ପାଇଁ। ଆଉ ଦେଖିଲି କି ଦେଖନ୍ତୁ ଏବେ ଚିକେନ୍ ପାଇଁ ବୋଲିକି ପ୍ରୋସେସ୍ ଚାଲିଛି। ଆଉ ଏପଟେ କୋବି ମାନେ ଭଜା କରିଦେଉଛୁ। ଦେଖିବା ଖାଇଲା ବେଳକୁ କେମିତି ଲାଗିବ ଆମ କଲ୍ୟାଣ ସାଙ୍ଗର ରନ୍ଧା। ଫାଣ୍ଟାଷ୍ଟିକ୍ ନା ବେଟର୍ ନା ଗୁଡ୍ ନା ଦେଖନ୍ତୁ। ଆଉ ଏଠି ଆମେ ପାମ୍ପଡ଼ ଆଉ କୋବି ଭଜା ମାନେ ଭାଜି କଲୁ। ଆଉ ଏଇଟା ସାଲାଡ଼। ଆଉ ଏଇଟା ହେଲା ଆମର ବିରିୟାନୀ। ଆଉ ଶେଷକୁ ଦେଖିବା ଏଇଟା ହେଲା ଆମର ଚିକେନ୍। ଆଉ ଦେଖନ୍ତୁ ଆମେ ମାନେ ସାଙ୍ଗସାଥିମାନଙ୍କ ସାଙ୍ଗେ ଏଇ ତଣ୍ଡା ଆଣିଛୁ। ମତେ ଆମ ବ୍ରାହ୍ମଣ ଦେଖନ୍ତୁ ଇଏ ହେଲେ ଆମର ସୁଦର୍ଶନ ଭାଇ। ଆଉ ଆଚ୍ଛା ଭାଇ କେମିତି ଲାଗୁଛି? ପୁରା ବଢିଆ। ସତରେ ଏଇଟା ହେଲା ଆମର କଲ୍ୟାଣ ଭାଇ। ଆଙ୍କେ ବେଶୀ ଟିକେ ଫ୍ୟାସନ୍କୁ ଅଧିକ ଧ୍ୟାନ ଦିଅନ୍ତି। ଆଉ ଦେଖିଲ ଏଠି କ୍ୟାମେରାମ୍ୟାନ୍ ଭାଇ। ଆଉ ତମ ନାଁଟା କ'ଣ ଯେ ମୁଁ ଭୁଲିଗଲି? ହଁ ଇଏ ହେଲା ଆମ ତ୍ରିନାଥ ଭାଇ। ଆଉ ଦେଖନ୍ତୁ ଆମେ ଏତିକି ସବୁ ଆରେଞ୍ଜ କଲା ପରେ ଆଉ ଏବେ ସବୁ ରୋଷେଇବାସ ସବୁ ସରିଯାଇଛି। ତେଣୁକରି ଆମେ ଏବେ ଦେଖନ୍ତୁ ଏବେ ବଢ଼ାବଢ଼ି ଷ୍ଟାର୍ଟ ହେଲାଣି। ଆଉ ଏବେ ଆସିଲା ପାମ୍ପଡ଼ ଆଉ ସମସ୍ତଙ୍କୁ ରହିଲା ଗୋଟେ ଆଉ ହେଲା ଏବେ ଦେବା ଆମେ ଯେଉଁଟା ଭାଜି କରିଛୁ ସେଇଟା ଦେଇଦେବା। ହେଲା ଏବେ କୋବି ଭଜା ସରିଲା। ଏବେ ସାଲାଡ଼ ଟିକେ ଦେଇଦେବା। ଦେଖିବା ଦେଖନ୍ତୁ ଏବେ ସାଲାଡ଼ ଆସିଗଲା। ଆଉ ସ୍ପୁନ୍ ତ ଆଣିନୁ। ସ୍ପୁନ୍ ନଥିବା ଯୋଗୁଁ ଆମେ ତାକୁ କ'ଣ କଲୁ ଗ୍ଲାସ୍ରେ ଦେଇ ଦେଉଛୁ। ଗୁରୁ ସେଇଟା ଦେଇଦେ। ଏବେ ଆମେ ଚିକେନ୍ ଦେଇଦେବା। ଭାଇ ଟିକେ ଦିଅ ପ୍ଲେଟ୍ ଗୁଡ଼ାକ ଦିଅ ତ। ଆଉ ଚିକେନ୍ କରି ଦିଆହେଲା। ଜୁସ୍ କି ଦେବା ହେଲେ ଏଇ କଣା ଛୋଟୁରେ କ'ଣ ଜୁସ୍ ଯାଇକି ତଥାପି ଆମେ ଆଡ଼ଜଷ୍ଟ କରିନେବା। ଆଉ କ'ଣ କରିବା ଆଜି ଭୁଲି ଯାଇଛୁ। ଦେଖନ୍ତୁ ଜୁସ୍ ପକାଇଦେବା। ଏବେ ପଢ଼ାପଢ଼ି ସରିଲା। ଦେଖ ଆମେ ଏ 5 ଜଣ ମାତ୍ର ବଜିକୁ ଯାଇଛୁ। ଆଜି ଜାନୁଆରୀ 1, 2025 ମସିହା। ଆଉ ଦେଖ ପାମ୍ପଡ଼ ହାତରେ ରହିଲା, ପିଆଜ ଆଉ ସାଲାଡ଼ ଆଉ କୋବି ଭାଜି ଆଉ ଚିକେନ୍ ଆଉ ବିରିୟାନୀ ହେଇଛି। ଆମେ ବହୁତ ଖୁସି। ଦେଖନ୍ତୁ ଆମର ଭାଇ ବି ମାନେ ଚଷମା ପିନ୍ଧିକି ସେ ଖାଇ ଦେଉଛନ୍ତି। ଆଉ ଆମର ଶଳା ତାଙ୍କେ ବି ଖାଇ ଦେଉଛନ୍ତି। ଆଉ ଦେଖନ୍ତୁ ଭାଇମାନେ ସବୁ ଏକ୍ସାଇଟେଡ଼୍ ଅଛନ୍ତି ଖାଇବାରେ। ତେଣୁକରି ଆମେ ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରୁଛୁ। ପାମ୍ପଡ଼ କେମିତି ହେଇଛି?
ବହୁତ ଭଲ ଲାଗୁଛି। ଆଉ ଭାଇ ମାନେ କେମିତି ଲାଗୁଛି? पूरा नंबर 1 सलाटा ଆଉ ଭାଇ ଟିକେ ବିଜି ଅଛନ୍ତି ଆଉ सलाटा କେମିତି ଲାଗୁଛି ଭାଇନା? ଭାଇ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଇଏ ହେଲା କଲ୍ୟାଣ ଟିକେ ଇଏ ହେଲା ମୋ ଛୋଟବେଳର ସାଙ୍ଗ ଆଉ ସୁଦର୍ଶନ ଭାଇ ବି ଆମର ଛୋଟବେଳର ସାଙ୍ଗ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆହୁରି ପ୍ରଥମ ବୋଲେ 2025 ମସିହା ଜାନୁଆରୀ 1 ତାରିଖରେ ମିଶିକିନା 5 ବର୍ଷ ପରେ +2 ଯାଏ ଆମେ କେମିତି ଯାଇ ପଢ଼ିଥିଲୁ ମିଶିକି ଆଉ 5-6 ବର୍ଷ ପରେ ପ୍ରାୟ ଏବେ ମିଶିକି ଭୋଜି କରିଛୁ। ତେଣୁକରି ମୋତେ ବହୁତ ଭଲ ଲାଗୁଛି। ଆଉ ତମେ ବି ଯେଉଁମାନେ ସାଙ୍ଗସାଥି ଥିବେ ତୁମର ବି ତମେ ବି ସେମିତି ମିଶିକି ଏନ୍ଜୟ କର, ବହୁତ ଭଲ ଲାଗିବ। ମୁଁ ବି ଏତିକି ଚାହୁଁଛି ସମସ୍ତଙ୍କର ଏଇ ଜାନୁଆରୀ 1 ଆଉ 2025 ମସିହାଟା ଭଲରେ ବିତୁ। ଏତିକି ହିଁ ମୋର ଅଭିନନ୍ଦନ ଜଣାଉଛି ଜାନୁଆରୀ 1ରୁ ପୁରା ଲାଷ୍ଟ।